ନମସ୍କାର, ମୁଁ ଚନ୍ଦୁ ମହାନ୍ତି, ଆପଣଙ୍କର ସୁଲେଇପାଲ ଟୋକା। ଆଜି ଆମେ ଆଲୋଚନା କରିବା ମୋ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ, ଯିଏ ଏକ୍ସ ନାଁରେ ପରିଚିତ, ଶ୍ରୀଯୁକ୍ତ ମୁକେଶ କୁମାର ପାଲଙ୍କୁ ନେଇକି ଆଜି ଆମେ ଆଲୋଚନା କରିବା। ଆପଣମାନେ ମଧ୍ୟ କହିବେ, ସରକାର ଯିବାର, ତାଙ୍କ ବିଧାୟକ ପଦ ଯିବାର 1 ବର୍ଷ 2 ମାସ ହେଲାଣି, କାହିଁକି ତାଙ୍କ ଉପରେ ଆଜି ଆମେ ଆଲୋଚନା କରିବା? ତାର ବି କାରଣ ଅଛି ଆଜ୍ଞା। ଆପଣମାନେ ବି କହିବେ। ଆଜ୍ଞା ଦେଖନ୍ତୁ, ଆମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ନିରୀହ ଭଉଣୀକୁ, ଦୁଇଟି ଦଳିତ ଜାତିର ନିରୀହ ଭଉଣୀଟିକୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ ପରେ ହତ୍ୟା କରିଦେଲେ। ସେ ଆମର ରେଙ୍ଗାଳି ଅଞ୍ଚଳର ସେ ବାଲିପଶି ପଞ୍ଚାୟତର ସୁଭଦ୍ରା ଭଉଣୀ କଥା କୁହନ୍ତୁ, ଆମର ନନ୍ଦିନୀପାଲି ଗ୍ରାମର ପୂର୍ବତନ ବିଧାୟକଙ୍କ ଗ୍ରାମ ଠାରୁ, ଘରଠାରୁ 2 କିଲୋମିଟର ଦୂରତାରେ ସେ ଭଉଣୀଟି ଯୋଉ ଛେଳି ଚରେଇବାକୁ ଯାଇଥିଲେ, ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ ପରେ ପଥରରେ ଛେଚି ଛେଚି ମାରି ଦେଇଥିଲେ। କାହିଁ ତ ସେଇ ସମୟରେ ପୂର୍ବତନ ବିଧାୟକ ଗୋଡ଼ କାଢି ନଥିଲେ, ଘରୁ ବାହାରି ନଥିଲେ। ବର୍ତ୍ତମାନ କାହିଁକି ବାହାରୁଛନ୍ତି, ତାର ବି କାରଣ ଅଛି ଆଜ୍ଞା। ସେଇ ସମୟରେ କଣ ଆପଣଙ୍କୁ 20 ଜଣ ସମ୍ମାନିତ ନେତା ଆପଣଙ୍କ ପାଇଁ ବାହାରିଲେନି ଯେ ନା କ୍ୟାଣ୍ଡେଲ ଯାତ୍ରା କରିବା କିମ୍ବା ପଦଯାତ୍ରା କରିବା? ସୁଭଦ୍ରା ଭଉଣୀଟି ପାଇଁ ସାରା ରାଜ୍ୟ ଯୋଉଠି ବିଚଳିତ ହେଲା, ଆପଣ 2 ଘଣ୍ଟିଆ ପାଲଲହଡ଼ା ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇପାରିଲେ ନାହିଁ, ଲୋକ ମିଳିଲେନି। ଆଜି କାହିଁକି ଗୋଡ଼ କାଢିକି ବାହାରିଛନ୍ତି, ତାର ବି କାରଣ ଅଛି। ଏକ୍ସ ଭଲ ଭାବରେ ଜାଣିଛନ୍ତି, ମୁଁ ମଧ୍ୟ ଭଲ ଭାବରେ ଜାଣିଛି। ଆଗାମୀ ଦିନରେ ଆସନ୍ତାକାଲି ମୁଁ ମଧ୍ୟ ଆପଣଙ୍କୁ କହିବି। ଏବେ ବି ପାଲଲହଡ଼ା ପ୍ରଶ୍ନ କରୁଛି, ମନରେ ଦ୍ୱନ୍ଦ୍ୱ ଅଛି ଯେ ପୂର୍ବତନ ବିଧାୟକ ବର୍ତ୍ତମାନ ବିଧାୟକଙ୍କୁ କାହିଁକି ବିରୋଧ କରୁନାହାନ୍ତି? ଏତେ ସବୁ ଘୋଟାଲା ଦୁର୍ନୀତି ବର୍ତ୍ତମାନର ବିଧାୟକଙ୍କର ଦେଖିଲା ପରେ, ଆମ ଅଞ୍ଚଳରେ ଦୁଇ ଦୁଇଟି ନିରୀହ ଭଉଣୀଟିକୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ ପରେ ହତ୍ୟା କରିକି ମାରିଦେଲେ, ପୂର୍ବତନ ବିଧାୟକ ଚୁପ୍ କଣ ପାଇଁ, ବିରୋଧ କରୁନାହାନ୍ତି କଣ ପାଇଁ? ଏବେ ବି ତାଙ୍କ ମନରେ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି। ପୂର୍ବରୁ ବା ଯୋଉ ମୁକେଶ ବାବୁ ତାଙ୍କ ଶାସନ କାଳ ସମୟରେ ଯୋଉ ଘୋଟାଲା ଦୁର୍ନୀତି କରିଥିଲେ, ଏନ୍ଆରଜିଏସ୍ ଠୁ ନେଇକି, କଂକ୍ରିଟ ଠୁ ନେଇକି, ବନ୍ଧ ପୋଖରୀ କାମଠୁ ଏନ୍ଆରଜିଏସ୍ କାମ ପର୍ଯ୍ୟନ୍ତ, ଶେଷରେ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ସବୁଠି ଯୋଉ ଘୋଟାଲା ଦୁର୍ନୀତି ହେଇଛି, କାମ ନ ହେଇକି ଯୋଉ ଫଲ୍ସ ବିଲ୍ ହେଇଛି, ତାହାର ବି ମନରୁ, ଲୋକଙ୍କ ମନରୁ ଏବେ ଲିଭିନି। ପୂର୍ବରୁ ଯୋଉ ତାଙ୍କର ବିବାହ ଖର୍ଚ୍ଚରେ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କର ବ୍ୟବସାୟ କରିବା ପାଇଁ ଗାଡି ଯାନ ମଟର ବାରେ ଯୋଉ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କ ନିଜ ବାସଗୃହ ବନେଇବା ପାଇଁ 3.5 କୋଟିରୁ 4 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ବର୍ତ୍ତମାନ ଯୋଉ କୁକୁଡ଼ା ଫାର୍ମ ଦେବେ 2 କୋଟି ଟଙ୍କାର ଯୋଉ ଜାଗା କିଣିଛନ୍ତି, ପାଖାପାଖି 15, 14ରୁ 15 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ଏସବୁ ଟଙ୍କା କେଉଁଠୁ ଆସିଛି? ଦୀର୍ଘ 5 ବର୍ଷ ବିଧାୟକ ଥିବା ଭିତରେ ଏଇ ସବୁ ଇନକମ କମାଣି ଯୋଉ ହେଇଛି, ଲୋକଙ୍କ ମନରୁ ମଧ୍ୟ ଏବେ ବି ଦ୍ୱନ୍ଦ୍ୱ ଯାଇନି। ସେଇ ଭୟରେ, ସେଇ ଡରରେ ବର୍ତ୍ତମାନ ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକଙ୍କୁ ବିରୋଧ କରୁନାହାନ୍ତି, ଲୋକଙ୍କ ପାଇଁ ଆବାଜ ଉଠାଉନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି। ସେ ଭୁବନେଶ୍ୱର ଠାରେ ଯାଇକି ଲୁଚିକି ରହୁଛନ୍ତି। ଆଜ୍ଞା, ଲୋକେ ଏଠି ଜାଣିଗଲେଣି, ଉଚିତ ଜବାବ ବି ମଧ୍ୟ ଦେବେ। ଲୋକେ ମଧ୍ୟ ଚା ଖଟିରେ ଚର୍ଚ୍ଚା କରୁଛନ୍ତି, ମୁକେଶ ବାବୁ ବା ବିଜେପି ଲୋକ, ତାଙ୍କ ଗୁରୁ ଅଶୋକ ମହାନ୍ତିଙ୍କୁ ବିରୋଧ କରିବେ କେମିତି? ସେଇ ବା ହାତ ଧରିକି ତାଙ୍କୁ ଏଇ ବାଟ ଚଲେଇଥିଲେ। ତ ଏଠି ଯୋଉ ଓଡିଆରେ କୁହନ୍ତି, "ରାଧେ ରାଧେ ତମର ଅଧେକୁ ପିସି ଆମର ଅଧେ", ଆଜ୍ଞା, ଭାଗ ବାଣ୍ଟିକି କିଏ ନଉଛି, କଣ କରୁଛି, ଲୋକେ ଜାଣିଲେନି। ଆଉ କାହିଁକି ଆପଣ କଣିହାଁ ବ୍ଲକରେ ଆଜି ହଠାତ୍ ଅଚାନକ ଏକ ବର୍ଷ ସରକାର ଯିବାର, ଆପଣଙ୍କ ପଦ ଯିବାର 1 ବର୍ଷ 2 ମାସ ପରେ ହଠାତ୍ କି ଲୋକଙ୍କର ଗୋଡ ହାତ ଧରୁଛନ୍ତି, ତାହା ଲୋକେ ଜାଣିଗଲେଣି। ଆପଣ ସେ ମୈଧରପୁର କଥା କୁହନ୍ତୁ, ରେଙ୍ଗାଳି କଥା କୁହନ୍ତୁ, ଗଣ୍ଡମଳା ପଞ୍ଚାୟତ କଥା କୁହନ୍ତୁ, ଗୁରୁକୁନା ପଞ୍ଚାୟତ କଥା କୁହନ୍ତୁ, ଆଜି ହଠାତ୍ କାହିଁକି କଣିହାଁ ବ୍ଲକ ପରିଦର୍ଶନ କଲେ? ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିବ। ଆଗାମୀ ଦିନରେ ମୁଁ ଜଣେଇବି। ରହିଲି ଆଜ୍ଞା, ନମସ୍କାର। ଜୟ ମା କୁଣ୍ଡେଇବୀରା, ଜୟ ବାବା ଗିରିଶେଶ୍ୱର, ଜୟ ଜଗନ୍ନାଥ।